ଓଡ଼ିଶାରେ ଏମିତି କିଏ ଅଛି ଯେ ଭକ୍ତ ଦାସିଆ ବାଉରୀଙ୍କ ନାଁ ଜାଣିନାହିଁ। ଭକ୍ତମାନଙ୍କ ଉଦାହରଣ ଦେଲାବେଳେ ଆପେ ଆପେ ମନେ ପଡ଼ିଯାଏ ଭକ୍ତ ଦାସିଆ ବାଉରୀଙ୍କ କଥା। କେମିତି ନଡ଼ିଆ ଓ ଆମ୍ବ ମହାପ୍ରଭୁକୁ ଅର୍ପଣ କରୁଥିଲେ। ତେବେ କେଉଁଠି ଏ ପୀଠ, କିଏ ସେ ଭକ୍ତ ଦାସିଆ ବାଉରୀ? ଖୋଜି ଖୋଜି ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲାର ସେହି ଛୋଟ ଗାଁ ପବିତ୍ର ବାଲି ଗାଁରେ, ଯାହାକି ଭକ୍ତ ଦାସିଆ ବାଉରୀଙ୍କ ପୀଠ ବା ଜନ୍ମସ୍ଥାନ। 316 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱରରୁ ବାହାରିବେ ପୁରୀ ଅଭିମୁଖେ। ଠିକ୍ ଉତ୍ତରା ଛକରୁ ପ୍ରାୟ 20-22 କିଲୋମିଟର ଆସିଲା ପରେ ଦକ୍ଷିଣ ପାର୍ଶ୍ୱରେ ଦେଖିବାକୁ ପାଇବେ ବାଲି ଗାଁକୁ ଯିବାକୁ ଏକ ଛୋଟ ସରୁ ଓ ଅଣଓସାରିଆ ରାସ୍ତା। ମାଟିର ବିଶେଷତ୍ୱ ହେଉଛି ଯେଉଁ ଭୂମି ଉପରେ ଦାସିଆ ବାସ କରୁଥିଲେ ସେହି ଭୂମି ଉପରେ ବିଜେ ଦାସିଆର ଶ୍ରୀ ଜଗନ୍ନାଥ। ଏହି ମଠ ଭିତରେ ଅଛି ତୁଳସୀ ଗଛ, ଆମ୍ବ ଗଛ ଓ ନଡ଼ିଆ ଗଛ ସହିତ ଅନ୍ୟାନ୍ୟ ବୃକ୍ଷ ମଧ୍ୟ ଅଛି। ଆଉ ବିଶେଷ କଥା ହେଉଛି ଏହି ମଠ ଭିତରେ ଏକ ପୋଖରୀ ମଧ୍ୟ ଅଛି, ଯେଉଁ ପୋଖରୀ ଭିତରେ ତାଙ୍କ ସ୍ତ୍ରୀକୁ ଦେଖେଇଥିଲେ ରଥଯାତ୍ରାର ସିଧା ପ୍ରସାରଣ। ଆପଣମାନେ ଶୁଣିକି ବିଶ୍ୱାସ କରୁନଥିବେ ସତ, କିନ୍ତୁ ଚତୁର୍ଦ୍ଦଶ ଶତାବ୍ଦୀରେ ସିଧା ପ୍ରସାରଣ, ହଁ ଆଜ୍ଞା, ଯେବେ ଦାସିଆଙ୍କ ସ୍ତ୍ରୀ ଅଭିମାନ କରିଥିଲେ ଓ କହୁଥିଲେ ତମେ କିଭଳି ଭକ୍ତ ଯେ କି ତମ ପ୍ରଭୁଙ୍କର ରଥଯାତ୍ରା ଦେଖେଇ ପାରୁନାହଁ, ଠିକ୍ ସେତେବେଳେ ଏହି ପୋଖରୀରେ ହିଁ ଦେଖେଇଥିଲେ ରଥଯାତ୍ରାର ଛାଇ ଦାସିଆ ବାଉରୀ ତାଙ୍କ ସ୍ତ୍ରୀଙ୍କୁ। କେଉଁଠି ସେ ପୋଖରୀ ଯେଉଁଠି ପଞ୍ଚସଖାମାନେ ଦାସିଆର ପରୀକ୍ଷା ନେଇଥିଲେ? ବଇଁଚିରେ ମାଛ ବଦଳରେ ବାହାରିଥିଲେ ମହାପ୍ରଭୁଙ୍କ 10 ଅବତାର ମତ୍ସ୍ୟ, କଚ୍ଛ, ବରାହ, ବାମନ, ନୃସିଂହ, ପଶୁରାମ, ରାମ, କୃଷ୍ଣ, ଦାରୁବ୍ରହ୍ମ ଏବଂ ଶ୍ରୀ ଜଗନ୍ନାଥ, ଯାହାକି ଦେଖି ଚକିତ ହୋଇ ଉଠିଥିଲେ ପଞ୍ଚସଖା। ସେହି ଦିନଠାରୁ ସେହି ପୋଖରୀରେ ମାଛ, ଗେଣ୍ଡା କି କଙ୍କଡ଼ା ନାହାନ୍ତି ଏବଂ ଯାହା ପୁରାଣ ଏବଂ ଶାସ୍ତ୍ର କହୁଛି ସେହି ପୋଖରୀରେ ସ୍ନାନ କରିଦେଲେ ଜ୍ୱର ମଧ୍ୟ ଭଲ ହୋଇଯାଏ। ଗରିବ ପରିବାରରେ ତାଙ୍କର ଜନ୍ମ, ଅସବର୍ଣ୍ଣ ସେ ହୋଇଥିବାରୁ ସେତେବେଳେ ପ୍ରଥା ଅନୁଯାୟୀ ସେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରୁନଥିଲେ, କିନ୍ତୁ ପିଲାଦିନରୁ ଭଜନ କୀର୍ତ୍ତନରେ ତାଙ୍କ ଦିନ କଟୁଥିଲା। ଯେଉଁଠି ହରିନାମ ହେଉଥିଲା ସେଇଠି ଭକ୍ତ ଦାସିଆ ବାଉରୀ ଆଗେ ପହଞ୍ଚି ଯାଉଥିଲେ। ସଂସ୍କୃତ କିମ୍ବା ପୁରାଣର ବଡ଼ ବଡ଼ ଶ୍ଳୋକ ତାଙ୍କ ମଗଜରେ ପଶୁନଥିଲା, କିନ୍ତୁ ସେ ଏତିକି ବୁଝିଥିଲେ ମହାପ୍ରଭୁ କାଳିଆ ଠାକୁରଙ୍କ କୃପା ରହିଲେ ଜୀବନ ମରଣ କାଳଚକ୍ରରୁ ଦାସିଆ ଓ ତାଙ୍କ ସ୍ତ୍ରୀ ଥିଲେ ନିଃସନ୍ତାନ। ଲୁଗା ବୁଣି ଯାହା ରୋଜଗାର କରନ୍ତି ସେଥିରେ ଦୁଇ ପ୍ରାଣୀ ବହୁ ଦୁଃଖ କଷ୍ଟରେ ଚଳନ୍ତି। ଦିନେ ସେ ଯାଇଥିଲେ ରଥଯାତ୍ରା ଦେଖିବାକୁ। ନନ୍ଦିଘୋଷରେ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖି ଭାବ ବିହ୍ୱଳ ହୋଇଯାଇଥିଲେ। ତାଙ୍କୁ ଚାରିଆଡ଼େ ଦେଖାଗଲା କାଳିଆର ସେହି ଚକାଚକା ଆଖି। ଘରକୁ ଫେରିବା ପରେ ଯେତେବେଳେ ତାଙ୍କ ପତ୍ନୀ ତାଙ୍କୁ ଭୋଜନ କରିବାକୁ କହିଲେ, ସେତେବେଳେ ସେ ଭୋଜନ କରିବାରେ ଅରୁଆ ଚାଉଳରେ ପ୍ରସ୍ତୁତ ହୋଇଥିବା ଜାଉ ଓ ଶାଗ ଭଜା ମଝିରେ ଦେଖିଲେ ଜଗନ୍ନାଥଙ୍କର ସେହି ଚକାଚକା ଆଖି। ଖାଇବା ଥାଳିରୁ ଉଠିପଡ଼ି ନାଚି ନାଚି ଗାଇ ବୁଲିଲେ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଏହି କଥା ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳରେ ଲୋକମାନେ କହିବାକୁ ଉଠିଲେ ଦାସିଆ ପାଗଳ ହୋଇଯାଇଛି। କିଛିଦିନ ବ୍ୟବଧାନ ପରେ ସେଇ ଗାଁ ଲୋକଙ୍କ ହାତରେ ବାଡ଼ିର ନଡ଼ିଆ ପଠାଇଲେ ଦାସିଆ ଆଉ କହିଲେ ମୋ ପ୍ରଭୁଙ୍କୁ ଅର୍ପଣ କରିବେ ଅରୁଣ ସ୍ତମ୍ଭ ପାଖରେ। ଅର୍ପଣ କରିବା ସମୟରେ କହିବେ ବାଲି ଗାଁରୁ ଦାସିଆ ପଠାଇଛି ନଡ଼ିଆ, ଆପଣ ନିଜେ ଆସି ଆମ ହାତରୁ ନେଇଯାଆନ୍ତୁ। ଯଦି ମୋ ପ୍ରଭୁ ନ ଆସିବେ ତେବେ ମୋ ନଡ଼ିଆ ଆଣି ମୋତେ ଫେରେଇ ଦେବେ। ଏ କଥା ଗାଁ ଲୋକ ଶୁଣି ଥଟ୍ଟା ମଜାରେ ନେଇଗଲେ। ବହୁତ ଅନୁରୋଧ କଲା ପରେ ପରିଶେଷରେ ଗାଁ ଲୋକ ନଡ଼ିଆଟିକୁ ନେଲେ ଏବଂ ଦାସିଆ କହିବା ଅନୁଯାୟୀ
ଅରୁଣ ସ୍ତମ୍ଭ ପାଖରେ ମହାପ୍ରଭୁକୁ ଅର୍ପଣ କଲେ। ଅର୍ପଣ କରିବାର କିଛି ସମୟ ପରେ ଦୁଇଟି ଶୂନ୍ୟ ହାତ ଆସିଲା ଏବଂ ଶ୍ରୀମନ୍ଦିର ଭିତରକୁ ନଡ଼ିଆ ଆପେ ଆପେ ଚାଲିଗଲା। ଏହାପରେ ଦାସିଆଙ୍କ ଭକ୍ତି କଥା ଜାଣିବାକୁ ପାଇଲେ ଗାଁ ଲୋକ। ଆଉ କିଛି ଦିନ ପରେ ଦାସିଆ ନିଜ ବାଡ଼ିରୁ ଆମ୍ବ ତୋଳି ଏକ ଝୁଡ଼ିରେ ଧରି ଶ୍ରୀମନ୍ଦିରକୁ ଗଲେ। ଶ୍ରୀମନ୍ଦିରରେ କିଛି ସେବାୟତ ଦାସିଆଙ୍କୁ ଦେଖି ତାଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା, କିଏ ପୂଜା କରିବ ଆମ୍ବ। କିନ୍ତୁ ଦାସିଆ ରୋକଠୋକ କହିଲେ, ମୁଁ ସିନା ମନ୍ଦିର ଭିତରକୁ ଯାଇପାରିବି ନାହିଁ, କିନ୍ତୁ ମୋ ଭଗବାନ ନିଜେ ତ ଆସିପାରିବେ ମୋ ଆମ୍ବ ଝୁଡ଼ି ପାଖକୁ। ଏହା କହି ଆମ୍ବ ଝୁଡ଼ି ଧରି ବସି ପଡ଼ିଲେ ବଡ଼ ଦାଣ୍ଡରେ। କିଛି ସମୟ ପରେ ଗୋଟିଏ ପରେ ଗୋଟିଏ ଆମ୍ବ ଶେଷ ହେବାକୁ ଲାଗିଲା। ଝୁଡ଼ି ମଧ୍ୟ ଖାଲି ହୋଇଗଲା। ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ସେବାୟତ ବିଶ୍ୱାସ ଓ ଅବିଶ୍ୱାସର ଦୋଛକିରେ ରହି ଏବଂ କିଛି ସେବାୟତ ବଡ଼ ଦେଉଳକୁ ଦୌଡ଼ିକି ରତ୍ନସିଂହାସନରେ ଯାହା ଦେଖିଲେ ତାକୁ ସହଜରେ ବିଶ୍ୱାସ କରିପାରୁନଥିଲେ। କାଳିଆ ଠାକୁରଙ୍କ ଓଠରେ ଆମ୍ବ ରସ ଓ ତଳେ ଟାକୁଆ ଓ ଚୋପା ପଡ଼ି ରହିଛି। ସମସ୍ତଙ୍କ ମୁହଁରେ ଦାସିଆଙ୍କ ଭକ୍ତିର ଜୟ ଜୟ ଗାନ। ଆଉ କାଳ କାଳକୁ ରହିଗଲା ସେଇ ଭକ୍ତ ଦାସିଆ ବାଉରୀଙ୍କର ଭକ୍ତିର ଗାଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।